नमस्कार जय जगन्नाथ ମୁଁ ଆପଣଙ୍କର ବର୍ଷା। ତ ଆପଣମାନଙ୍କୁ 3 ଦିନ ଖଣ୍ଡେ ହେଇଯିବ ତ ଭିଡ଼ିଓ ମୁଁ ଛାଡ଼ିନି ଯେହେତୁ ମୋର ଟାଇମ୍ ହେଉନି ଆଉ ମମିଙ୍କ ଦେହ ଟିକେ ଭଲ ନାହିଁ ତ ସେଥିପାଇଁ ମୁଁ ଭିଡ଼ିଓ କରିପାରୁନି। ଆଉ ଆଉ ଏତିକି କହିବାକୁ ଚାହୁଁଛି କାଲି ହେଲା କାର୍ତ୍ତିକ ପୂର୍ଣ୍ଣିମା। ତ ଆପଣମାନେ ଜାଣିଥିବେ ଆମ ଓଡ଼ିଶାରେ ଏଇ ପର୍ବଟା ବହୁତ ଭଲ ଭାବରେ ପାଳନ୍ତି। ତ ଚାଲନ୍ତୁ ମମି କ'ଣ କରୁଛନ୍ତି ଆଉ ଆଗକୁ ଆପଣମାନଙ୍କୁ ମୁଁ ଦେଖେଇବି। ତ ଏଇଟା ମୁଁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖେଇବି। ଯଦି ମୁଁ ଏଇ ଭିଡ଼ିଓଟା ସନ୍ଧ୍ୟାବେଳେ ସରିଯିବ ତ ଭଲ କଥା, ମୁଁ ଛାଡ଼ିବି, ନହେଲେ ନାହିଁ କାଲି ପୁରା ଡଙ୍ଗା ଭସେଇ ସାରିଲା ପରେ ତ ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ ଲେଟ୍ସ ଗୋ ମମିଙ୍କ ପାଖକୁ ଯିବା, ତ କ'ଣ କରୁଛନ୍ତି ଦେଖନ୍ତୁ। ଆମ କାଞ୍ଚନା ଏଇଠି ଶୋଇଛି। କାଞ୍ଚୁ କହିବାକୁ ଯାଉଛୁ, ଓ ମାଇ ଗଡ୍ ଦେଖନ୍ତୁ ତା ଆଖି କେତେ ଜଳୁଛି। ସେ ଶୋଇଛି, ଯେହେତୁ ଶୀତ ଦିନ ଆଇଲାଣି ମାନେ ସେ ଶୋଇବ ଖାଲି ଏଇଭଳିଆ। ସିଏ ଆମର ଏଇଠି ଖାଉଥିଲା କ୍ଷୀର ଭାତ। ହଉ ଚାଲନ୍ତୁ ଏବେ ମମିଙ୍କ ପାଖକୁ ଯିବା। ଏବେ ତ ହେଇଗଲାଣି 6ଟା 5, 6ଟା 5 ସିନା ହେଇଛି, କିନ୍ତୁ ମାନେ ଏତେ ରାତି ଦେଖାଯାଉଛି ଯେ 8ଟା 9ଟା ହେଲା ଭଳିଆ। ତ ଆପଣମାନଙ୍କୁ ଚାଲନ୍ତୁ ମୁଁ ଦେଖେଇ ମମି କ'ଣ କରୁଛନ୍ତି ଆମ ଠାକୁର ଘରେ। ଚାଲନ୍ତୁ। ହାଏ, ମୁଁ ଆପଣମାନଙ୍କୁ ଦେଖିବାକୁ କହୁଥିଲି ନା ମମି କ'ଣ କରୁଛନ୍ତି। ମୁଁ ଆସି ପହଞ୍ଚିଗଲି ଠାକୁର ଘରେ। ତ ଚାଲନ୍ତୁ ମୁଁ ଦେଖେଇବି ମମି କ'ଣ କରୁଛନ୍ତି। ଡଙ୍ଗାର କେମିତି ସଜାନ୍ତି, ତ ଡଙ୍ଗା କ'ଣ ପାଇଁ ଭସାନ୍ତି, ତ ସେତେ ମମିକୁ ପଚାରିବି। ଯେତିକି ମୁଁ ଜାଣିଛି ମୁଁ କହିବି, ଆଉ ସବୁ ମମି କହିବେ। ଚାଲନ୍ତୁ। ଏଠି ମୁଁ ଆସି ପହଞ୍ଚିଗଲି। ଏଠି ଦେଖନ୍ତୁ ସେପଟେ ତ ଆମ କାଞ୍ଚନା ଶୋଇଛି, ସେ ଘରେ ଦେଖିବେ। ଆଉ ଇଏ ଗୋଟେ ଆମର ଆକୁ ମୁଁ ଛୋଟବେଳୁ ପୁରା ପାଳିଛି। ଯେହେତୁ ତା ମା ଦେହ ଭଲ ନଥିଲା, ସେ ମେଡ଼ିକାଲରେ ଥିଲା, ଆକୁ ଇଏ ସେତେବେଳେ ହିଁ ରହିଛି। ଇଏ ମାନେ ମୋ ମମି ସେଠି ବସିବେ ମାନେ ପୂଜା କରିବା ପାଇଁ, ତ ସିଏ ଏଇଠି ବସିବ। ହଉ ଚାଲନ୍ତୁ ମମିଙ୍କୁ ପଚାରିବା ଡଙ୍ଗା। ହାଏ ମମି, କ'ଣ କରୁଛ? ଡଙ୍ଗା ଭସେଇବା। ୟେସ୍, ଦେଖନ୍ତୁ ଆମର ଡଙ୍ଗା ଯେହେତୁ ଭୋର 4ଟା କି 5ଟା ବେଳକୁ ଭସା ହେବ, ତ ଏବେଠୁ ରେଡ଼ି କରି ରଖା ହେଇଯାଉଛି। ତ ଏଇଟା ରହିବ ସକାଳେ 4ଟା 5ଟା ବେଳକୁ ଗାଧେଇକି ଠାକୁର ପାଇଁ ପୂଜା ଆରମ୍ଭ ହେଇଯିବ। ତ ଏଇଟା କ'ଣ ପାଇଁ କରନ୍ତି କହିପାରିବ ଟିକେ? ଏଇଟା ବା ଯୋଉ କାର୍ତ୍ତିକ ମାସର ଆଜି ମାସ ସାରା ହବିଷ କରୁଥିବ ତ ସେ କରିବ, ସ୍ତ୍ରୀ ଲୋକମାନେ କରନ୍ତି। କିନ୍ତୁ ଆମେ ତ 5 ଦିନ, ଯୋଉ ବୟସ୍କ ଲୋକମାନେ ସେମାନେ ପଞ୍ଚକ ପୁରା ମାସେ କରନ୍ତି। ଆଉ ଆମେ ତ ସବୁ 5 ଦିନ ଲେଖା ପାଳିଛୁ ପଞ୍ଚକ। ମାନେ ବୟସ୍କ ଲୋକମାନେ ମାସ ସାରା କରନ୍ତି, ଆଉ ଆମେ ମାନେ 5 ଦିନ ପାଳୁ। ଅରୁଆ ଭାତ ଖାଇକି ସେମାନେ ମାସ ସାରା ଅରୁଆ ଭାତ ଖାଇବେ। ହଁ, ବିନା ପିଆଜ ରସୁଣ। ମନ୍ଦିରରେ ଯାଇ ଖାଆନ୍ତି, ହଁ, ପୁରୀ ହଁ। ପୁରୀରେ ରହି ଖାଉଛନ୍ତି। ଆଉ ଆମେ ତ ଘରେ ରହିଛୁ, ଆମେ ପଞ୍ଚକ 5 ଦିନ ବାଳୁ, ବଗ ସାଙ୍ଗରେ ସମାନ ଆମେ। ସେଥିପାଇଁ ଆମେ ଆମର ଡଙ୍ଗା ବସେଇମୁ। ଆଉ ଏଠି ତ ପୋଖରୀ ଫୋଖରୀ ନାହିଁ, ବିନ୍ଦୁସାଗର ବହୁତ ଦୂର ହଉଛି, ଆମକୁ ଯାଇପାରିବୁନି। ଆଉ ଏଠି ତ ନଈ ଫଇ ଯାଇକି ଯୁଆଡ଼େ କଟକ ଫଟକ ଆଡ଼େ, ଆମେ ଏତେ ବାଟ ଯାଇପାରୁନି। ଆମେ କାଲି ଭସେଇଲା ବେଳେ ଯୋଉଠି ଭସେଇବୁ ଦେଖେଇବୁ ଆପଣମାନଙ୍କୁ ଆମେ କୋଉଠି ଭସେଇବୁ। ତ ଆପଣମାନେ ଦେଖନ୍ତୁ, ଏବେକା ଯୁଗରେ ଆମେ ଏଇଭଳିଆ ଡଙ୍ଗା ହିଁ ଭସଉଛନ୍ତି, କାଗଜ ଡଙ୍ଗା କି ସୁଲ ଡଙ୍ଗା ଏଇ ଟାଇପ୍ର। କିନ୍ତୁ ଆଗରୁ ଆମେ କଦଳୀ ପଟୁଆ ବି କରୁଛନ୍ତି। କିନ୍ତୁ ଯେହେତୁ ଆମର କଦଳୀ ଗଛ ଅଛି, ଯେହେତୁ ତା ଦେହରେ ଫଳ ଫଳିଛି, ତ ଆମେ ତ କାଟି ପାରିବୁନି। ତ ସେଇଥିପାଇଁ ଏଥିରେ ଚଳେଇବାକୁ ପଡ଼ୁଛି। ନହେଲେ କଦଳୀ ପଟୁଆ ହିଁ ସବୁଠାରୁ ବେଷ୍ଟ। ଆଉ ସେଥିରେ କାହିଁକି ନା ଯେଉଁ ପାଣିକୁ କ୍ଷତି ହେବନି, କିଛି ହେବନି, ତ ସେଇଟା ଭଲ। ଆଉ ଏଥିରେ ଯେହେତୁ କେମିକାଲ ଟିକେ ରହିପାରେ, ତ ସେଥିପାଇଁ କାଗଜରେ ତ କିଛି ନାହିଁ, କିନ୍ତୁ ସୁଲ ଫୁଲ ଟିକେ ରିସାଇକଲ୍ ହେଲାରୁ ଟିକେ ଟାଇମ୍ ଲାଗେ, ତ ସେଇ ଟାଇପ୍ର। ଆଉ ଏଠି ଭୁବନେଶ୍ୱର ପୋଖରୀ ଅଛି ବହୁତ ରେୟାର। ଯେଉଁ ପୋଖରୀ ଅଛି ସେଇଠି ପୁରା ଆବର୍ଜନା ବହୁତ ଦେଖିଲେ। ସେଇଥିପାଇଁ ଆପଣମାନଙ୍କୁ ଦେଖିବାକୁ ପଡ଼ିବ ପୁରା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଆମେ କେଉଁଠି ଭସଉଛୁ। ତ ଆପଣମାନେ ପୁରା ରହିଥିବେ ଏଇ ଭିଡ଼ିଓ ପୁରା। ତ ପ୍ଲିଜ୍ ଆଉ ଚାଲନ୍ତୁ ମୋ ମମି କ'ଣ କ'ଣ ତା ଭିତରେ ରଖିଛନ୍ତି, ତ ମାନେ ପୂଜା ଜିନିଷ ଗୁଡ଼ା, ତ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଏ ଦେଖନ୍ତୁ, ଏଇଟା ଡଙ୍ଗା, ଏଇଟା ଛୋଟ ଦୀପ, କହିଚାଲ। ଏଇଟା ହେଲା ଗୋଟା ପାନ, ଏଇଟା ହେଲା ପିଡ଼ିଆ ପାନ, ଏଇଟା ଦୀପ, ଏଇଟା ପଇସା ଗୁଆ, ଆଉ ବିରି ମୁଗ ଅରୁଆ ଚାଉଳ ଦେଇକି ଧୂପକାଠି, ଆଉ ଫୁଲ ବି ତୋଳା ହେଲେ ଫୁଲ ରହିବ। ସକାଳେ ଫୁଲ ଦିଆହବ, ଭୋଗ ଦିଆହବ, ଦେଇକି ତାକୁ ବନ୍ଦାପନା କରି ଡଙ୍ଗା ଆମେ ଭସେଇବୁ। ତ ଆପଣମାନେ ପ୍ଲିଜ୍ ଭିଡ଼ିଓଟାକୁ ପୁରା ଲାଷ୍ଟ ଯାଏଁ ଦେଖିବେ ପ୍ଲିଜ୍। ତ ରହୁଛି ସକାଳକୁ ଆପଣମାନଙ୍କୁ ଦେଖେଇବି କେମିତି ଆମେ ପ୍ରିପାରେସନ୍ କରିଥିଲୁ ଡଙ୍ଗା ଭସା, କେଉଁଠି ଭସେଇଲୁ, ମୁରୁଜ ପକେଇଥିଲୁ। ତ ଯେହେତୁ ଆମେ 5 ଦିନ ପାଳିଥିଲୁ, ମୁରୁଜ ପକେଇଥିଲି, କିନ୍ତୁ ମୋତେ ଟାଇମ୍ ହେଉନି କଲେଜ ଯିବା ଆସିବାର। ତ ସେଥିପାଇଁ ମୋ ମମିକୁ ଦେଖୁଛନ୍ତି କେତେ ଗ୍ଲୋ ଦେଖାଉଛନ୍ତି। ଆମେ ବି ଏତେ ଦେଖାଯାଉନି ଯେ କ'ଣ କରିବା।
ତ ସେଥିପାଇଁ ମୁଁ ଟାଇମ୍ ଦେଇପାରୁନଥିଲି। ଆଉ ଲିସା ତାର ଟ୍ୟୁସନ୍ ପଳାଉଛି, ଆଉ ସେଥିପାଇଁ ଏବେ ଗୋଟେ ଭିଡ଼ିଓ ପଡ଼ିବ। ତ ଆମର ଖାଇବା କ'ଣ ହେଉଥିଲା ମାନେ 5 ଦିନରେ ଅରୁଆ ଭାତ ଏନିଥିଙ୍ଗ ଯାହା ବି ହଉ, ତ ସେ ଭିଡ଼ିଓଟା ଆଜି ପଡ଼ିଯିବ। ମାନେ ଆଇ ଥିଙ୍କ ଏଇ ଭିଡ଼ିଓଟା ପଡ଼ିବ 5ରେ ପଡ଼ିପାରେ, ନ କି 6ରେ ପଡ଼ିପାରେ। ସେ ଭିଡ଼ିଓଟା ବୋଧେ 4 ରାତିରେ ପଡ଼ିପାରେ। ତ ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଯେଉଁ ଭୁଲିବେନି। ତ ସେ ଭିଡ଼ିଓଟାକୁ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ତ ଏଇଟା ଏଇ ଭିଡ଼ିଓ ମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ତ ରହୁଛି। ତ ଆମ ଭିଡ଼ିଓ ଯେତିକି ଯାହା ବି ଦେଖୁଛନ୍ତି ବ୍ୟାକଗ୍ରାଉଣ୍ଡକୁ ଟିକେ ଇଗ୍ନୋର କରିବେ, ଯେହେତୁ ଆମର ଛୋଟ ଘର, ଛୋଟ ଫ୍ୟାମିଲି ଆମେ, ତ ସେଇଥିପାଇଁ ମୁଁ ଏତିକି କହିବାକୁ ଚାହୁଁଛି, ଟିକେ ଇଗ୍ନୋର କରିଦେବେ। ତ ଆମକୁ କିଛି ସପୋର୍ଟ କରନ୍ତୁ। ତ ସକାଳ ପର୍ଯ୍ୟନ୍ତ ପୁରା ଦେଖିବେ ଆମେ କ'ଣ କ'ଣ କଲୁ। ତ ରହୁଛି ସେ ପର୍ଯ୍ୟନ୍ତ। ହ୍ୟାଲୋ ଗାଇସ୍, ତ ଆପଣମାନଙ୍କୁ ମୁଁ କହିଦେଇଥିଲି ଯେ ଆମେ ସକାଳୁ ଉଠିକି କ'ଣ କ'ଣ କରିବୁ। ତ ଆମର ଆପଣମାନେ ସନ୍ଧ୍ୟାବେଳର ପ୍ରିପାରେସନ୍ ଦେଖିଦେଇଥିଲେ, ଯେଉଁ କାର୍ତ୍ତିକ ମାସ ରେ ଆଜି ଲାଷ୍ଟ ଦିନ ପୂର୍ଣ୍ଣିମା। ତ ଆଜି ଡଙ୍ଗା ଭସା ହେବ। ତ ଆପଣମାନଙ୍କୁ ଦେଖିବ ଆମେ କେଉଁଠି ଡଙ୍ଗା ଭସା ହେବ ଆଉ ଏବେ କ'ଣ ଚାଲିଛି ଆମ ଘରେ। ତ ଚାଲନ୍ତୁ, ଏବେ କେତେଟା ଟାଇମ୍ ହେଇଛି, ଆଉ ଲିସା କ'ଣ କରୁଛି, ଆଉ ମମି କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଆଉ ମୋ ବ୍ୟାକଗ୍ରାଉଣ୍ଡ ଯାହା ଟିକେ ଦେଖୁଛନ୍ତି ଇଗ୍ନୋର କରିଦେବେ ଆଉ। ତ ଚାଲନ୍ତୁ ଦେଖିବେ। ଆମେ ଉଠିଲୁ 4ଟା ରାତିରୁ, ଏବେ 5:10 ହେଇଗଲାଣି। ଏବେ ଏଇଟା ଆମ କାଞ୍ଚନା ଶୋଇଛି। ଥଣ୍ଡା, ଆମେ ଶୀତ ପଡ଼ିଗଲାଣି ନା ବହୁତ, ମାନେ ଏତେ ଶୀତ, ମାନେ ଭୋର ଏତେ ଜଣାପଡ଼ୁନି, କିନ୍ତୁ 4ଟା-5ଟା ରାତିରେ ଥଣ୍ଡା ଥଣ୍ଡା ପବନ ଆସୁଛି, ବହୁତ ଥଣ୍ଡା ଲାଗୁଛି। ତ ଚାଲନ୍ତୁ ଦେଖେଇବି ମମି କ'ଣ କରୁଛନ୍ତି ଆଉ। ହ୍ୟାଲୋ, ଦେଖନ୍ତୁ ମମି କ'ଣ କରୁଛ? କ୍ଷୀରି କରୁଛନ୍ତି ମମି। ଇଏ ମମିର ଶାଢ଼ୀ, ସମ୍ବଲପୁର ଶାଢ଼ୀ। ଆଉ ମମିର କ୍ଷୀରି କରି ଭୋଗ କରି ଡଙ୍ଗା ବସିବା। 4ଟା ରାତି ମୋ ମମିକୁ ବି ଥଣ୍ଡା, ସେଥିପାଇଁ ତଣ୍ଟି ପଡ଼ିଯାଇଛି। ମୋ ମମି ଟିକେ ଅନେଇଲ, କୋକିଲା ଟିକିଲି ଦେଖିଛନ୍ତି, ତାଠାରୁ ବି ଭଲ, ମାନେ ଏତେ ବଡ଼ ଟିକିଲି କି। ତ ଦେଖିଦିଅନ୍ତୁ କ୍ଷୀରି। ତ ଭୋଗ ଲାଗି ସାରିଲା ପରେ ଘରେ ସମସ୍ତେ ଖାଇ ଆପଣମାନେ ଦେଖିବେ। ତ ଚାଲନ୍ତୁ ଲିସାକୁ ଦେଖିବା, ଲିସା କ'ଣ କରୁଛି। ଦେଖନ୍ତୁ ଏଠି ଲିସା ତାର ମୁରୁଜ ପକାଉଛି। ତ ଏଠି ଏତେ ବି ସକାଳ ହେଇନି, ତ ଟିକେ ରାତି ଟାଇପ୍ର ଅଛି। ତ ଲିସା ଏଠି ମୁରୁଜ ପକାଉଛି। ତାକୁ ଆମେ ନିଦରେ ଉଠିକି ଡାକିଛୁ ଯେ ଚାଲ ମୁରୁଜ ପକାଇବୁ। ଲିସା କ'ଣ କହିବାକୁ ଚାହୁଁଛୁ? ଥରେ କରୁଛି ଲିସା। ଓ ମାଇ ଗଡ୍, ତା ମୁଡ୍ ନାହିଁ କହିବାର, ପୁରା ଫୋକସ୍ ତା ଏଇ ଜିନିଷର ବନେଇବାର। ତ ଏଇଟା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ କେମିତି କମ୍ପ୍ଲିଟ୍ ହେଇଗଲା, କେମିତି ଭଲ ଲାଗିଲା, ତ ଆପଣମାନେ ଜଣେଇବେ। ତ ଚାଲନ୍ତୁ ଏପର୍ଯ୍ୟନ୍ତ ଆମେ ଦେଖେଇବା। ଆଉ ବାବା ଓମ୍ ପୁରା ଶୋଇଛନ୍ତି, ସେମାନେ ଏବେ ଉଠିବେନି। ତ ଆମ କାମ ସାରି ଦେଇଥିବୁ, ତାପରେ ଚାଲନ୍ତୁ ଦେଖେଇବୁ ଆମେ ଡଙ୍ଗା ଭସା କେଉଁଠି କଲୁ। ତ ଚାଲନ୍ତୁ ଏବେ ଡଙ୍ଗା ଭସାଇବାକୁ ଯିବା। ମମି ଏଇଠି ଡଙ୍ଗା ନେଇ ଆସିଲେଣି। ଆଉ ଚାଲନ୍ତୁ ଆମେ କେଉଁଠି ଡଙ୍ଗା ଭସଉଛୁ ତ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ତ ତା ସହିତ ବାଣ ବି ଫୁଟା ହେବ। ଚାଲ। ଦେଖନ୍ତୁ ସମସ୍ତେ ପୋଖରୀରେ ବେଳିକି, ଆମର ଏଠି ତ ପୋଖରୀ ନାହିଁ, ଆମର ଏଇଟା ମାଛ କୁଣ୍ଡ। ତ ଆମେ ଏଇଠି ଭସେଇବୁ। ତ ଫାଇନାଲି ଆପଣମାନଙ୍କୁ ମୁଁ ଜଣେଇଦେଲି ଆମର କେଉଁଠି ଡଙ୍ଗା ଭସା ହେଉଛି। ପର୍ସନାଲ୍ କୁଣ୍ଡ ଅଛି, ତ ସେ ପର୍ସନାଲ୍ ଟାଇପ୍ର ଆମେ ଇଏ କରିଦେଉଛୁ। ତ ମମି ଏଠି ବାହାରି ପାରିଲେଣି ଡଙ୍ଗା ଭସାଇବା ପାଇଁ। ବାଣ ଓକେ। ତ ଆପଣମାନଙ୍କୁ ମୁଁ ଜଣେଇଥିଲି ଆମର ଏଠି ପୋଖରୀ ଏତେ ନାହିଁ, ଆଉ ଯାହା ବି ଅଛି ଟିକେ ଆବର୍ଜନା ଟାଇପ୍ର ଅଛି, ଯେ ଯାଇ ହେବନି କି ପୂଜା କରି ହେବନି। ତ ଆମର ଏଇଟା ମାଛ କୁଣ୍ଡ, କଇଁଚ ରହନ୍ତି। ତ ଏଇଠି ଆମେ ଭସଉ। ଆର ବର୍ଷ ଯେହେତୁ ମୋ ଜେଜେମା ଏକ୍ସପାୟାର କରିଦେଇଥିଲେ, ତ ସେଥିପାଇଁ ସେଠି ହେଇନଥିଲା। ତ ଆର ବର୍ଷ ଏଇଠି ହେଇଥିଲା, ଯେଉଁ ଆପଣମାନେ ଚାହିଁଲେ ସେ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଆମେ କେମିତି ଏଇଠି ପ୍ରିପାରେସନ୍ କରୁଛନ୍ତି, ତ ଆପଣଙ୍କୁ ଦେଖିବି। ଚାଲନ୍ତୁ। ଏଠି ତ ଆପଣମାନଙ୍କୁ କାଲି ଦେଖେଇଥିଲି ଯେ ଏଇଟା କ'ଣ ରହିଛି। ଏଠି ଦୀପରେ ଘିଅ ଦିଆହେଇଛି, ଆଉ ଭୋଗ ଦିଆହେଇଛି। ଆଉ ଏଇଠି ଦେଖନ୍ତୁ ଆମର ଏ ଭିତରେ ମାଛ ବି ଅଛି, ଆଉ କଇଁଚ ବି ଅଛି। ତ ମମି ଆସିଲେଣି। ତ ଏବେ ଆଉ ଆପଣମାନେ ଜାଣିଛନ୍ତି ଗୋଟେ ଡଙ୍ଗା ଭସେଇଲା ବେଳେ ଗୋଟେ କ'ଣ ଆ ଖା କ'ଣ, ମୋ ଏଇ ଜିନିଷର ମୋ ପାଟିରେ ପଶେନି, ମୋ ଭାଇକୁ ଭଲ ଆସେ। ତ ଚାଲନ୍ତୁ ମମି କ'ଣ କରୁଛନ୍ତି, ତ ଆପଣମାନଙ୍କୁ ଦେଖେଇବି।
तो ये देखु दीप फूल सब मम्मी प्रिपरेशन कर सारे। तो ये भसेबे ये कौन गोटे कहते ये कहे मो पाटे पशेनी। तो चलतु मम्मी ये डंगा छाड़िले देखो केते क्यूट लगुच देखु आम कुंडे आम डंगा। ओके तो आपण मन को वीडियो मु देख मम्मी ये कले सियाड़े ये कर तो डंगाटा सियाड़े काट। तो आमर सरीगला डंगा भसा लोक मान टे लेट हम देखिए जावास आमर 5टा पूरा सैला डंगा भसा आम पर्सनाल कुंड। तो आपण मैंने देखिले आम कौटी कलु डंगा भसा तो बाण भी फुटा है आम देखिले। ये मम्मी पलैबे खीरी करने आ लिसांगर सैला पर मुरुज तो आपण मानक देखेबी तो से पर्यंत टिके लेट माने वेट कर तो से पर्यंत चलतु। तो चलतु आम घर पूजा केमी आमर देख चलो देखु आरती कर लिसार मुरुज सरिया सरिया आसला तो आपण मानक देखेबी। तो चलतु खंड भी कि बस रुटी खाऊँ बाहर रही सदा बेले आसी रुटी खाऊँ कौन आप मुंडू कि बाड़े देती लोक कहला भी बुझुना। आ देख केते जन बही चिकू आ ये पलिया आ कौन कौच कौन हाँ शु से शु कट जाना शु ए गेट पाखे फाइनाली लिसार सरीगला मुरुज केमी आपण मैंने जनइबे से सैड्रुटा मुझे जहाँ तो आपण मैंने कहे कि लिसा कर देखो ये पूरा आउ मम्मी आसी ठिया हो गले पूजा करने चौरा। तो चलतु प्रोसेस देखिए केमी पूजा कर लिसा मैडम मुझे देखु
एठू हमर पूजा सरिला मम्मी नमस्कार मुंडिया माइले तो भोग लगिगला खीरी तो आपण मानक वीडियो जदि भल लगी तो लाइक शेयर कमेंट सब्सक्राइब करने जमा भूलें आ प्लीज सपोर्ट प्लीज करंतु आ प्लीज केमी आज होमर मुरुजटा तो निश्चिंत कमेंट रे जनइबे तो टाटा बाय बाय नेक्स्ट वीडियो को वेट।